ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ସ୍ୱାମୀଙ୍କ ମଙ୍ଗଳ ସହିତ ଦୀର୍ଘାୟୁ କାମନା କରି ବିବାହିତ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ। ତେବେ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମହିଳାମାନେ ସାବିତ୍ରୀ ଓଷା ପାଳନ କରିଥାନ୍ତି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଆଜିର ଦିନରେ ମନ୍ଦିରକୁ ନ ଯାଇ ନିଜ ନିଜ ଘରେ ପୂଜା ଅର୍ଚ୍ଚନା କରି ଏହି ବ୍ରତ ପାଳନ କରିଥିଲେ। ଚଳିତ ବର୍ଷ କଟକଣା ହଟିଯିବାରୁ ବରୀ ଅଞ୍ଚଳରେ ସବୁ ମନ୍ଦିର ପରିସରରେ ବିବାହିତ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସଧବା ମହିଳାମାନେ ନୂଆ ଲୁଗା ପିନ୍ଧି ପଡ଼ୋଶୀମାନଙ୍କ ସହିତ ମିଶି ମନ୍ଦିରରେ ପୂଜା କରୁଛନ୍ତି। ବନ୍ଦନା ବିଶ୍ୱାଳ, ରତରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। କଣ କହିବେ, ଆଜି ଯୋଉ ଦିନଟି କାହିଁକି ଏତେ ଆଡମ୍ବରରେ ପାଳନ କରାଯାଉଛି? ଆଜିର ଦିନଟି ଆମ ପୂର୍ବପୁରୁଷରୁ ଗୋଟେ ପରମ୍ପରା ରହିଆସିଛି। ସେହି ପରମ୍ପରାକୁ ଆମେ ପାଳନ କରିବା ପାଇଁ ଏବଂ ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଆମେ ବ୍ରତ କରିଥାଉ। ଆଜି ହେଉଛି ସ୍ତ୍ରୀମାନଙ୍କର, ନାରୀମାନଙ୍କର ଗୋଟେ ସବୁଠାରୁ ବଡ଼ ହେଉଛି କର୍ତ୍ତବ୍ୟ ପାଳନର ଦିବସ। ସ୍ୱାମୀ ପ୍ରତି ଗୋଟେ ତାଙ୍କର କିପରି ଗୋଟେ ଶ୍ରଦ୍ଧା ଆଉ କିପରି ଗୋଟେ ସମ୍ମାନ, ଭକ୍ତି ଆୟୁଷ ପାଇଁ, ଦୀର୍ଘ ଆୟୁଷ ପାଇଁ ସେ ଭଗବାନଙ୍କ ପାଖରେ ସତ୍ୟବାନ ସାବିତ୍ରୀ ଯେପରି ସତ୍ୟବାନଙ୍କ ପାଇଁ ନିଷ୍ଠାର ସହ ଯମସାଗରେ ଲଢ଼େଇ କରିଥିଲେ, ସେହିପରି ଆଜି ନାରୀମାନଙ୍କର ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର କାଷ୍ଠା ପାଇଁ ଭଗବାନଙ୍କ ପାଖରେ, ସେଇ ସାବିତ୍ରୀ ସତ୍ୟବାନଙ୍କ ପାଖରେ ତାଙ୍କର ନିଷ୍ଠାର ସହିତ ଆଜି ବ୍ରତ ପାଳନ କରିକି ଶୁଭକାମନା, ମଙ୍ଗଳ କରୁଛନ୍ତି। ବୈଦ୍ୟନାଥପୁର ସରପଞ୍ଚ ସବିତା ସମର୍ଥ। କଣ କହିବେ, ଆଜି ଯୋଉ ପର୍ବଟି ପାଳନ କରୁଛନ୍ତି, କଣ କିପରି ପାଳନ କରୁଛନ୍ତି, କାହିଁକି ପାଳନ କରୁଛନ୍ତି? ସାବିତ୍ରୀ ବ୍ରତ ବର୍ଷରେ ଗୋଟେ ଥର ପଡେ। ସେଟା ଗୋଟେ ପବିତ୍ର ଦିବସ। ସ୍ୱାମୀଙ୍କର ଶୁଭ ମନାସି ଗୋଟେ ପୂଜା କରିବା ପାଇଁ ଏଟା ପୂର୍ବରୁ ରହି ଆସିଛି। ସେଇଥିପାଇଁ ସବୁ ସ୍ତ୍ରୀ ଲୋକମାନେ ବର୍ଷରେ ଥରେ ସ୍ୱାମୀଙ୍କର ମଙ୍ଗଳ କାମନା କରି ପୂଜା କରିଥାନ୍ତି। ଯାଜପୁର ବରୀରୁ ପ୍ରଶାନ୍ତି ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।